कोविड समय आपण माने निश्चय सुरक्षित थिबे बोली आशा करूछि। समस्तक भल स्वास्थ्य कामना सहित आरंभ करूछि एथरर सारा दुनिया। दर्शक बंधु सबुथर भली एथर मध्य आपण मानक पई सारा दुनिया रो एही एपिसोड रे रहिछि विश्व राजनीति कूटनीति अर्थनीति विज्ञान एवं टेक्नोलॉजी को नहीं किसी गुरुत्वपूर्ण खबर से ही सब खबर जहाँ आपण मान सूचना सहित ज्ञान आउ किछिटा मनोरंजन मध्य प्रदान करिवो। नमस्कार मु निहारिका स्वागत करुछि सारा दुनिया को। आसंतु आरंभ करिबा खबर यात्रा। समुद्र तले सृष्टि होइछि भूमिकंप। दक्षिण प्रशांत महासागरीय द्वीप टोंगार सबुठू बड़ द्वीप टोंगाटपुर रे भयंकर सुनामी आसिबारु एबे सेही द्वीपपुंज सहित पाखापाखी अन्य देश एवं द्वीपरे मध्य हाई अलर्ट जारी होइछि। विपद बढ़ाई देइछि समुद्र तले बुड़ी रहिथिबा एक सुप्त आग्नेयगिरी। चहलिला समुद्र तलर माटी सृष्टि हेला भयंकर सुनामी। पानी भितरे बुड़ी रहिथिबा आग्नेयगिरीरु बाहरला निया आउ धुआं। आकाशरु बृष्टि हेला कुआ पथर। दक्षिण प्रशांत महासागरीय देश टोंगारे प्रकृतिर तांडव लीला। शुक्रवार और शनिवार दुई दिन धरी द्वीप देश टोंगारे तांडव लीला रची चली। प्रकृति समुद्र तले सृष्टि भूमिकंप। दक्षिण प्रशांत महासागरीय द्वीप टोंगार सबुठ बड़ द्वीप टोंगाटपुर में भयंकर सुनामी आसिबारु एबे से द्वीपपुंज सहित पाखापाखी अन्य देश एवं द्वीपरे मध्य हाई अलर्ट जारी होई। विपद बढ़ाई दी समुद्र तले बुड़ी रही एक सुप्त आग्नेयगिरी। सूचना अनुसार गत शुक्रवार दिन प्रथम सुनामी सृष्टि हुई उपकूल अंचल को प्रबल बेग में समुद्र पा मारिस्ला से जारी कर सतर्कता सुरक्षामूलक पदक्षेप भाव में लोक उच्च स्थान मान चली सरकारी भाव में परामर्श दी जाता। पुणि शनिवार दिन समुद्र में एक सुप्त आग्नेयगिरी उद्गीरण होगा जो परिस्थित हो पड़ी अनायत्त। एने निकटवर्ती फिजी और न्यूजीलैंड सुरक्षा दृष्टि सुनामी आलर्ट जारी कर आकाशे बहिया धूआं व्यापीव टोंगा सहित समस्त विमान चलाचल को बात कर कहीं आग्नेयगिरी उद्गीरण प्रभाव अनेक दिन जाए रही आशंका रही। विस्फोरण प्रभाव 260 किलोमीटर परिसीमा मध्य देखा मिली। आग्नेयगिरी उद्गीरण एत शक्तिशाली थिला जे थिरु बाहरुथिबा पाउंस एवं पत्थर टुकड़ा 20 किलोमीटर दूर से पड़ा। यार प्रभाव में टोंगार रास्ता और कोठार जुआर मड़ होगा लगी। आकाशर पथर वर्षा मध्य होइछि। घरे समुद्र पानी पशिजिबारु लोके जीवन बंचेबा घर छात ऊपर को पळाइथिले। याकु नै टोंगार शयनस्थरी द्वीपरे सतर्क सूचना जारी करा सहित उद्धार कार्य जारी रहिछि। सैटेलाइट उठिथिबा आग्नेयगिरी उद्गीरण एवं सुनामीर चित्र सहित स्थानीय लोके करथिबा भिडियो रेकर्डिंग रु जणा पड़छि केते भयंकर प्रकृतिर इकोप। ब्युरो रिपोर्ट अर्गस न्यूज। आम देश में सरकार एवं स्वास्थ्य विशेषज्ञ माने जनसाधारण को कोविड संक्रमण नहीं जेते सतर्क कले भी नियम कानून मानती अनेक अमानिया सबू कोविड कटकणा को फू करी उड़ाई दियंती। एपरिक महामारी आईन बा पांडेमिक आईन लागू कले भी किसी सुफल मिलेनी। मात्र चीन रे देखा मिली ठीक तार ओलटा चित्र। कोविड संक्रमित को क्वारेटाइन ना किपरी चीन से प्रति अमानवीय आचरण करुच्ची तार एबे होईची पर्दाफास। कोविड संक्रमितों प्रति चीन अमानवीय आचरण धातु निर्मित निबुज बाक्स भितर बंद कर रखुची संक्रमितों को बात पड़ुना शिशु गर्भवती महिला एवं वयस्क नागरिक। वायरल वीडियो खोलिला कोविड संक्रमितों जंत्रणार कहानी। आम देश में सरकार एवं स्वास्थ्य विशेषज्ञ माने जनसाधारण को कोविड संक्रमण नहीं जिते सतर्क कले भी नियम कानून मानती अनेक अमानिया सबू कोविड कटकणा को फू करी उड़ाई दिंती। बजार घाटे गहली करने सहित भिड़ जगह कोविड संक्रमण कारण पलटती। महामारी आईन बा पैंडेमिक आईन लागू कले भी किसी सुफल मिलेनी। लोकमान जीवन जीविका दृष्टि सरकार से किसी कड़ा पदक्षेप नहीं पारती। मात्र चीन में देखा मिली ठीक तार ओलटा चित्र। अमानिया को सबर्ट करने को चीन एवं जो पदक्षेप जी अमानवीय से हृदय विदारक। जनसाधारण निज देश नागरिक मानविक अधिकार को जमारु सम्मान दे चीन एवं कोविड संक्रमित प्रति देखाई अति अमानवीय आचरण। ए बाबद एक वीडियो सोशल मीडिया भाइराल होगा पर खुली एक छत्रवादी चीन असल मुखा।
जोने कोविड संक्रमित होती को जबरदस्ती धरी नि रखा धातु निर्मित एक निबुज बाक्स क्याबिन भितर केवल बाहर को गोटे मात्र छोट झरका अने के वायु चलाचल बाट ना छोटिया धातु निर्मित क्याबिन भितर ना से सुविधा सुजोग अनेक निबुज धातु बाक्स को नहीं क्वारंटीन क्या निज घर बदल में हजार हजार कोविड संक्रमित को नहीं जोर जबरदस्त रखा धातु बाक्स भितर छोट छुआ वयस्क और गर्भवती महिला कहीं भी बात पड़ना केन्द्र चीन सांझी प्रदेश में जियान क्यांपरी शह शह क्वारंटीन बाक्स देखा मिली सूचना अनुसार चीन विभिन्न प्रदेश में एवं भी कोविड और डेल्टा भेरिएंट संक्रमण बढ़ाई चलती कठोर लॉकडाउन जो ओमिक्रॉन भेरिएंट से वृद्धि पाई मात्र सेठे अति कम 2 कोटी लोकों घर लॉकडाउन में रहा बाध्य एपरिकी खाद्य सामग्री किणवाक भी से बाहर को बाहरी पारना कि पहुंचाई दिया जाउनी कोविड संक्रमित प्रति चीन एपरी अमानवीय व्यवहार एवं आंतर्जातिक गणमाध्यम प्रकाश पाइबा आलोचनार विषय पलटिछि ब्युरो रिपोर्ट अर्गस न्यूज 190 वर्ष रे पहुंचिला जोनाथन पालन कला 190तम जन्मदिवस रखिला गिनीज बुक ऑफ वर्ल्ड रेकॉर्ड रे ना एबे भी से बंचिछि सुस्थ अछि पलटिछि आश्चर्य आपण माने भावुथिबे किए से जोनाथन केमिति बंचिला एते वर्ष आसंतु परिचित हेबा जोनाथन सहित जानिबा से केबे जन्म होइतिला आउ एबे अछि केउठी 190 वर्ष रे पहुंचिला जोनाथन पालन कला 190तम जन्मदिवस रखिला गिनीज बुक ऑफ वर्ल्ड रेकॉर्ड्स रे ना एबे भी से बंचिछि सुस्थ अछि पालटिछि आश्चर्य तेबे किए ही जोनाथन केमिति बंचिला से एते वर्ष ए पृथ्वी पृष्ठ रे क्यों प्राणी एवं उद्भिद केते वर्ष बंची पारिबे बा कहार आयुष केते ताहा गवेषक माने आनुमानिक भाव रे स्थिर करि सारिछंती सेही अनुसारे मनुष्यर हाराहारी आयुष मध्य स्थिर होइछि तेबे मनुष्य भाव रे केही केही 130 वर्ष बा ताठारु अधिक बंची थिबार जणा पडिछि विभिन्न पशु पक्षी ओ अन्य मानंकर आयुष मनुष्य ठारु कम बा अधिक होइ पारे जदिओ किछि गछ हजार हजार वर्ष बंची पारंती मात्र कौनसी प्राणी 190 वर्ष बंचिबा एक आश्चर्यकर कथा निश्चय देखंतु ए जीवटी हाँ आपण देखुथिबा ही जीवर ना जोनाथन जहाँकु आमे समस्ते कईछ बोली जानिछे 1832 मसीह जन्म नहीं जोनाथन एबे पालन करिछि तार 190तम जन्मदिवस कारण हिसाब अनुसार 2022 रे ताकु होइछि 190 वर्ष एते वर्ष कौनसी प्राणी बा जीवटी बंचिबा विरल घटना तेणु जोनाथन को दिया जाइछि विश्वर सबुठ पुरातन प्राणीर मान्यता ओल्डेस्ट लिविंग लैंड एनिमल भावे तार ना चढ़ी गिनीज बुक ऑफ वर्ल्ड रेकॉर्ड रे यहाँ पूर्वर विश्वर सबुठ अधिक वर्ष बंची कईछर ना थिला मालिला जी 188 वर्ष बंची तार मृत्यु घटी 1965 मसीह एवं जोनाथन भूपृष्ठ से चलाचल करुवा पूर्वर अन्य सबु प्राणी रेकर्ड भांगी सूचना अनुसार 1882 मसीह एही कईछ को सेसेल्स द्वीप उद्धार कर आफ्रिकीय देश सेंट हेलेनारे आनी रखा जाइथिला एवं ना दिया जाइथिला जोनाथन विभिन्न वैज्ञानिक परीक्षार तार बयस सेतबेले 50 वर्षर अधिक बोली जना पड़ीथिला अर्थात जोनाथन जन्म 1832 किंबा ता पूर्वर होइथाई पारे से दृष्टि ताकु एबे 190 वर्षर अधिक मध्य होइथिबो तेबे निकटरे आनुमानिक भावे बयस 190 बोली धरा जाय तार जन्मदिन पालन करा जाइछि एबे भी बेस सुस्थ अछि जोनाथन एवं मनुष्य सहित बेस भल बंधुत्व रखिछि उपयुक्त परिवेश पाइले कईछ तिमी एवं सार्क भली केतक प्राणी साधारणतः अधिक वर्ष बंची रहुथुबार प्रमाण मिलिछि गवेषणा चलिछि जो कारण जोगु एही प्राणी माने अधिक वर्ष बंचुछन्ति तार प्रमाण पाइले मनुष्य भी आगकु अधिक वर्ष बंची पारिबो ब्युरो रिपोर्ट अर्गस न्यूज मनीष शरीर अंग प्रतिरोपण वर्तमान मेडिकल साइंस पर अति साधारण कथा हो सारी आम समस्ते एक जाचे किंतु मनीष शरीर में पशुर अंग प्रतिरोपण होगा निश्चय भाव एक आश्चर्य कथा तेरे निकटने आमेरिकार एक डाक्तरी टीम एपरी चमत्कार कर 57 वर्ष वयस्क जड़े व्यक्ति शरीर में सफलतार सह पिग बा घुषुरी हार्ट को प्रतिरोपण कर चिकित्सा इतिहास रे एहा प्रथम थर होइतिबा बेले विरल रेकर्ड बोली कुआ जाउछि आगामी समय रे अंगदानर अभाव को पूरण करबा को एही पद्धति सहाय्य करिवो बोली विश्वास करा जाउछि चिकित्सा विज्ञान रे विरल रेकर्ड मनुष शरीर रे प्रतिरोपण हैला घुसुरी हृदय अमेरिका रे घटीछि चिकित्सा विज्ञान रो एही विस्मय
ପୂର୍ବରୁ ଭାରତରେ ମଧ୍ୟ ଜଣେ ଚିକିତ୍ସକ କରିଥିଲେ ଏପରି ଚେଷ୍ଟା। ସଫଳ ହେଲେ ଆଗକୁ ଚିକିତ୍ସା ବିଜ୍ଞାନରେ ଆସିବ ନୂଆ ଯୁଗ। କରୋନା କାଳ ମଧ୍ୟରେ ଆମେରିକୀୟ ଡାକ୍ତରମାନେ ଚିକିତ୍ସା ଜଗତରେ ଇତିହାସ ସୃଷ୍ଟି କରିଛନ୍ତି। ଆମେରିକୀୟ ଡାକ୍ତରୀ ଦଳ ଘୁଷୁରୀର ହୃଦୟକୁ ମାନବ ଶରୀରରେ ପ୍ରତିରୋପଣ କରିବାରେ ସଫଳ ହୋଇଛନ୍ତି। ଏଣିକି ଏହି ଟେକ୍ନୋଲୋଜି ମାଧ୍ୟମରେ ଲକ୍ଷ ଲକ୍ଷ ରୋଗୀଙ୍କ ଜୀବନ ବଞ୍ଚା ଯାଇପାରିବ। ଜଣେ 57 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ଘୁଷୁରୀ ହୃଦୟ ପ୍ରତିରୋପଣ କରାଯାଇଛି। ଜେନେଟିକ୍ ରୂପାନ୍ତରିତ ପଦ୍ଧତିରେ ଏହାକୁ ସଫଳତାର ସହ ପ୍ରତିରୋପଣ କରାଯାଇଛି। ଏହି ଅସ୍ତ୍ରୋପଚାରରେ ଡାକ୍ତରମାନେ ସଫଳତା ପାଇବା ପରେ ଏହା ଚିକିତ୍ସା ବିଜ୍ଞାନରେ ବିରଳ ରେକର୍ଡ ସୃଷ୍ଟି କରିଛି ବୋଲି କୁହାଯାଉଛି। ପ୍ରକାଶିତ ରିପୋର୍ଟ ମୁତାବକ ଡେଭିଡ୍ ବେନେଟ୍ ହୃଦଘାତରେ ପୀଡ଼ିତ ଥିଲେ। ବେନେଟ୍ଙ୍କ ଡାକ୍ତରୀ ରେକର୍ଡକୁ ଦେଖିବା ପରେ ପାରମ୍ପରିକ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କିମ୍ବା କୃତ୍ରିମ ହାର୍ଟ ପମ୍ପ ବ୍ୟବହାର କରାଯାଇପାରିବ ନାହିଁ ବୋଲି ଜଣାପଡ଼ିଥିଲା। ଏହାପରେ ବିଭିନ୍ନ ବିକଳ୍ପଗୁଡ଼ିକ ମଧ୍ୟରେ ପିଗ୍ ହାର୍ଟ ଏକମାତ୍ର ବିକଳ୍ପ ଥିଲା। ଡିସେମ୍ବର 31ରେ ଅସ୍ତ୍ରୋପଚାର ପାଇଁ ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ ଜରୁରୀକାଳୀନ ଅନୁମୋଦନ ପ୍ରଦାନ କରିଥିଲା। ପିଗ୍ ହାର୍ଟ ପ୍ରତିରୋପଣ ପାଇଁ ଏହି ଜରୁରୀକାଳୀନ ଅନୁମୋଦନ କ୍ରମେ 57 ବର୍ଷୀୟ ପୀଡ଼ିତଙ୍କ ଜୀବନ ବଞ୍ଚାଇବାର ଏହା ଶେଷ ବିକଳ୍ପ ଥିଲା। ଶେଷରେ ଡକ୍ଟରମାନେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ରୋଗୀଙ୍କ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ଡେଭିଡ୍ ବେରେଣ୍ଟଙ୍କ ଶରୀରରେ ନୂତନ ଅଙ୍ଗ ପ୍ରତିରୋପଣ ହେବା ପରେ ତାଙ୍କ ଶରୀରରେ ଏହା କିପରି କାମ କରୁଛି ତା ଉପରେ ଡକ୍ଟରମାନେ କଡ଼ା ନଜର ରଖିଛନ୍ତି। ସୂଚନାଯୋଗ୍ୟ ଯେ ବହୁ ବର୍ଷ ପୂର୍ବେ ଜଣେ ଭାରତୀୟ ସର୍ଜନ ମଧ୍ୟ ଏହି ଚେଷ୍ଟା କରିଥିଲେ। ଜଣେ ମଣିଷ ଦେହରେ ଘୁଷୁରୀର ହୃତ୍ପିଣ୍ଡ ପ୍ରତିରୋପଣ କରିବାରେ ସେ ଚେଷ୍ଟା କରିଥିଲେ। ଯଦିଓ ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇନଥିଲେ, କିନ୍ତୁ ସେତେବେଳେ ଏହା ହୋଇଥିଲା ଚର୍ଚ୍ଚାର ବିଷୟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। କୁହାଯାଏ ଲାତ ଖାଉଥିବା ଭୂତକୁ କଥା ଭଲ ଲାଗେନି। ଠିକ୍ ସେମିତି ଲକ୍ଷଣ ଏବେ ଦେଖାଯାଇଛି ଟିକା ନେବାକୁ ଅମଙ୍ଗ ହେଉଥିବା ଲୋକଙ୍କ ଭିତରେ। ପୂର୍ବରୁ ଅନେକ ଦେଶରେ ଟିକା ନେଉନଥିବା ଲୋକଙ୍କୁ ମନାଇବା ପାଇଁ ଉପହାର ଦିଆଯାଉଥିବା ଆପଣମାନେ ଶୁଣିଥିବେ। ହେଲେ ଏବେ କାନାଡ଼ାରେ ଘଟିଛି ତାର ଓଲଟା। ଟିକା ନେବାକୁ ରାଜି ହେଉନଥିବା ଅମାନ୍ୟାଙ୍କ ପାଇଁ ନୂଆ ନିୟମ। ନ ନେଲେ ଦେବାକୁ ପଡ଼ିବ ଟିକସ, ମାନେ ମୋଟା ଅଙ୍କର ଅର୍ଥଦଣ୍ଡ। ତାପରେ କ'ଣ ହେଲା ଦେଖନ୍ତୁ। ଟିକା ନ ନେଲେ ଦେବାକୁ ପଡ଼ିବ ଟିକସ, କୋଭିଡ୍ ଟିକା ନେବାକୁ ଅନିଚ୍ଛୁକ ଅମାନିଆଙ୍କ ପାଇଁ ନୂଆ ନିୟମ। କାନାଡ଼ାର କ୍ୟୁବେକ୍ ପ୍ରଦେଶର ଏପରି ନିୟମ ବଢ଼ାଇଛି ଟିକାକରଣ। ଅର୍ଥଦଣ୍ଡ ଭୟରେ କୋଭିଡ୍ ଟିକା ନେବା ପାଇଁ ଲୋକଙ୍କ ଭିଡ଼। 2 ବର୍ଷ ହେଲା ସାରା ବିଶ୍ୱରେ ବଢ଼ି ଚାଲିଛି କୋଭିଡ୍ ମହାମାରୀର ସଂକ୍ରମଣ। ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ସହିତ ଟିକାକରଣ ସାଜିଛି କୋଭିଡ୍ ମହାମାରୀକୁ ନିୟନ୍ତ୍ରଣ କରିବାର ସବୁଠୁ ବଡ଼ ମାଧ୍ୟମ। ତେଣୁ ସାରା ବିଶ୍ୱରେ ଏବେ ଚାଲିଛି କୋଭିଡ୍ ଟିକାକରଣ। ଭାରତ ଖୁବ୍ କମ୍ ଦିନ ଭିତରେ ଟିକାକରଣରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ତେବେ ଏବେ ବି ଅନେକ ଲୋକ ରହିଛନ୍ତି ଯେଉଁମାନେ ଟିକା ନେବାକୁ ଅନିଚ୍ଛୁକ। ସରକାର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ସତ୍ତ୍ୱେ ପାଲଟୁଛନ୍ତି ଅମାନିଆ। ତଥାପି ଟିକା ନ ନେବା ଲୋକଙ୍କ ପାଇଁ ଯାତାୟାତରେ ଅନେକ ପ୍ରକାର କଟକଣା ବିଭିନ୍ନ ସମୟରେ ଜାରି ହେଉଛି। କେବଳ ଭାରତ ନୁହେଁ, ବିଶ୍ୱର ଅନ୍ୟ ସବୁ ଦେଶରେ ମଧ୍ୟ ଏମିତି ଅମାନିଆ ବି ରହିଛନ୍ତି ଯେଉଁମାନେ ଟିକା ନେବାକୁ କୁଣ୍ଠାବୋଧ ହେଉଛନ୍ତି ବା ଟିକା ନେବାକୁ ଅନିଚ୍ଛୁକ। ସେପରି ଲୋକଙ୍କ ପାଇଁ କାନାଡ଼ାର ଏକ ପ୍ରଦେଶରେ କରାଯାଇଛି ନୂଆ ନିୟମ। ସୂଚନା ଅନୁସାରେ କାନାଡ଼ାର କ୍ୟୁବେକ୍ ପ୍ରଦେଶର ଏକ ନିୟମ ଜାରି କରାଯାଇଛି। ଯେଉଁମାନେ ଆଦୌ କୋଭିଡ୍ ଟିକା ନ ନେବେ ସେମାନଙ୍କ ଉପରେ ଏକ ପ୍ରକାର ନୂଆ ସ୍ୱାସ୍ଥ୍ୟ ଟିକସ ଲାଗୁ ହେବ, ଯାହା ଦେବାକୁ ସେମାନେ ବାଧ୍ୟ ହେବେ। ଟିକସ ଆକାରରେ ପୈଠ କରିବାକୁ ପଡ଼ିବ ମୋଟା ଅଙ୍କର ଅର୍ଥ। ତେବେ ଟିକସ ଲାଗୁ ହେବା ପୂର୍ବରୁ ହୋଇଥିବା ଘୋଷଣା ବେଶ୍ କାମ ଦେଲା। ଅମାନିଆ ଲୋକମାନେ ଟିକସ ଦେବା ଭୟରେ ପ୍ରଥମ ଡୋଜ୍ ଟିକା ନେବାକୁ ଲଗାଇଛନ୍ତି ଭିଡ଼। ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି ଫାଷ୍ଟ ଡୋଜ୍ ଟିକା ପାଇଁ ପଞ୍ଜୀକରଣ। ଯେଉଁମାନେ ଟିକା ନ ନେଇ ଲୁଚୁଥିଲେ ସେମାନେ ଏବେ ଟିକା ପାଇଁ ବାହାରି ଆସୁଛନ୍ତି, ଫଳରେ ଟିକାକରଣ କେନ୍ଦ୍ରରେ ବଢ଼ିଛି ଟିକାକରଣ ସଂଖ୍ୟା। ଜାନୁଆରୀ 11 ତାରିଖରେ ଯେତିକି ଲୋକ ଟିକା ପାଇଁ ପଞ୍ଜୀକରଣ କରିଥିଲେ ସେଥିରେ ଏବେ ହଠାତ୍ ବୃଦ୍ଧି ପାଇବା ଦେଖାଯାଇଛି। ପୂର୍ବରୁ ଅନେକ ଦେଶରେ କୋଭିଡ୍ ଟିକା ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେ ଦେଶର ପ୍ରଶାସନ ଅନେକ ପ୍ରକାର ଲୋଭନୀୟ ଅଫର୍ ମଧ୍ୟ ଘୋଷଣା କରିଥିବାର ଜଣାପଡ଼ିଛି। ଏବେ ପ୍ରଲୋଭନ ବଦଳରେ ଦଣ୍ଡବିଧାନ ବା ଟିକସ ଲାଗୁ କାନାଡ଼ା ଭଳି ସଚେତନ ନାଗରିକ ଥିବା ଦେଶରେ ମଧ୍ୟ ଭଲ ଫଳ ଦେଇଥିବାରୁ ଏହା ଚର୍ଚ୍ଚାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମଙ୍ଗୋଲିଆ, ଏସିଆର ଏହି ଗୁରୁତ୍ୱପୂର୍ଣ୍ଣ ଦେଶଟି ଉପରେ ଏବେ ପଡ଼ିଛି ବିସ୍ତାରବାଦୀ ଚୀନର ଶାଗୁଣା ନଜର।
ମଙ୍ଗୋଲିଆ ସହିତ ଭାରତର ଐତିହାସିକ ସମ୍ପର୍କ ଥିବା କଥା ଆପଣମାନେ ଜାଣନ୍ତି। ଏବେ ମଧ୍ୟ ବେଶ ଭଲ ସମ୍ପର୍କ ରହିଛି। ଭାରତ ସହିତ ଯେଉଁ ଦେଶର ଭଲ ସମ୍ପର୍କ ରହିଛି ତାକୁ ଟାର୍ଗେଟ କରିବାର ସୁଯୋଗ ସବୁବେଳେ ଖୋଜିଥାଏ ଚୀନ। ଏବେ ସେଇଆ ହିଁ ଘଟିଛି। ତେବେ କାହିଁକି ଏବଂ କେଉଁ ବିଶେଷ କାରଣ ଯୋଗୁଁ ଏବେ ଚୀନ ମଙ୍ଗୋଲିଆ ଉପରେ ନଜର ପକାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ମଙ୍ଗୋଲିଆ ଏବେ ଚୀନର ଟାର୍ଗେଟରେ। ମଙ୍ଗୋଲିଆର ସାଂସ୍କୃତିକ ପରିଚୟକୁ ନଷ୍ଟ କରିବାରେ ଲାଗିଛି କମ୍ୟୁନିଷ୍ଟ ଚୀନ। ଭାରତ ସହ ସମ୍ପର୍କରେ ଥିବା ମଙ୍ଗୋଲିଆର ଲୋକମାନଙ୍କୁ ଦେଉଛି ନିର୍ଯାତନା। ଚୀନ ଏକ ବିସ୍ତାରବାଦୀ ଦେଶ ହୋଇଥିବା କାରଣରୁ ତାର ପଡ଼ୋଶୀ ଦେଶମାନଙ୍କ ଉପରେ ସେ କବ୍ଜା କରିଛି। ତିବ୍ବତ ହେଉ, ମଞ୍ଚୁରିଆ ହେଉ, ସିକ୍ୟାଙ୍ଗ ହେଉ ବା ଆଭ୍ୟନ୍ତରୀଣ ମଙ୍ଗୋଲିଆ ହେଉ, ଏହି ସବୁ ଦେଶ ଉପରେ ଚୀନ ବଳପୂର୍ବକ କବ୍ଜା କରିଛି। ଏହାକୁ ଲାଗିଥିବା ବଳକା ମଙ୍ଗୋଲିଆ ଚୀନ କବ୍ଜାରେ ନାହିଁ, ତେବେ ତା କବ୍ଜାରେ ନଥିବା ମଙ୍ଗୋଲିଆ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର କରୁଛି। ତିବ୍ବତ ଓ ସିକ୍ୟାଙ୍ଗରେ ଚୀନର କମ୍ୟୁନିଷ୍ଟ ସରକାର ସେଠାକାର ଲୋକଙ୍କର ସାଂସ୍କୃତିକ ପରିଚୟକୁ ସମାପ୍ତ କରିବାକୁ ଅନେକ ପଦକ୍ଷେପ ନେବା ପରେ ଏବେ ମଙ୍ଗୋଲିଆର ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ଆନ୍ତର୍ଜାତିକ ମିଡିଆ ରିପୋର୍ଟ ଅନୁସାରେ ମଙ୍ଗୋଲିଆର ମୂଳ ସାଂସ୍କୃତିକ ପରିଚୟକୁ ସମାପ୍ତ କରିବାକୁ ଚୀନ ବିଭିନ୍ନ ପ୍ରକାର ଆର୍ଥିକ ପଦକ୍ଷେପ ଗ୍ରହଣ କରିବାରେ ଲାଗିଛି। ଚୀନ କୋଭିଡ ମହାମାରୀ ବାହାନାରେ ଗତ 2 ବର୍ଷ ମଧ୍ୟରେ ଇନର ମଙ୍ଗୋଲିଆ ଜରିଆରେ କୌଣସି ପ୍ରକାର ଗମନାଗମନକୁ ବନ୍ଦ ରଖିଛି। ଏହି କାରଣରୁ ଏଠାରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଅଭାବ ଦେଖାଦେଲାଣି। ଏହାର ପ୍ରଭାବ ରପ୍ତାନୀ ଓ ଲୋକମାନଙ୍କର ଆୟ ଉପରେ ପଡ଼ୁଛି। କରୋନା ସଂକ୍ରମଣ ସମାପ୍ତ ହେବା ପରେ ମଧ୍ୟ ସୀମାକୁ ନ ଖୋଲିବା ପରେ ମଙ୍ଗୋଲିଆବାସୀ ଚୀନର ଷଡ଼ଯନ୍ତ୍ରକୁ ବୁଝିପାରିଛନ୍ତି। ମଙ୍ଗୋଲିଆର ବୌଦ୍ଧ ଧର୍ମଗୁରୁଙ୍କୁ ଜେଟ୍ସନ୍ ଡମ୍ବା କୁହାଯାଏ। ମଙ୍ଗୋଲିଆ ଏବେ 10ମ ଜେଟ୍ସନ୍ ଡମ୍ବାଙ୍କ ନାମ ଘୋଷଣା କରିଛି। ଏହାକୁ ନେଇ ଚୀନର ରାଗ ରହିଛି। ଗତ 17 ଡିସେମ୍ବର ଦିନ ଏକ ଶିଶୁକୁ 10ମ ଜେଟ୍ସନ୍ ଡମ୍ବାଙ୍କ ନାମରେ ଘୋଷଣା କରାଯାଇଛି। ଏହି ଶିଶୁଟି ମଙ୍ଗୋଲିଆରେ ରହୁଛି, ହେଲେ ସେ ଆମେରିକାର ନାଗରିକ। ବୌଦ୍ଧ ଭିକ୍ଷୁମାନଙ୍କର ଯେଉଁ ସମିତି ଏହି ଶିଶୁର ନାମ ଘୋଷଣା କରିଛି, ଉକ୍ତ ସମିତିର ମୁଖ୍ୟ ଖମ୍ବା ନମୁନଙ୍କର ଜାନୁଆରୀ ମାସରେ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଦଲାଇଲାମାଙ୍କ ସହ ସମ୍ପର୍କରେ ଅଛନ୍ତି। ଏହା ବାଦ୍ ମଙ୍ଗୋଲିଆ ସଂସଦର ବାଚସ୍ପତି ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ଏହା ମଧ୍ୟ ଚୀନକୁ ହଜମ ହେଉନାହିଁ। ଏହି କାରଣରୁ ଚୀନ ମଙ୍ଗୋଲିଆକୁ ହଇରାଣ କରିବାକୁ ଯାଇ ସୀମାକୁ ବନ୍ଦ କରୁଛି। ଏହାଦ୍ୱାରା ମଙ୍ଗୋଲିଆର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସେମାନେ ଚୀନର ଚାଲକୁ ବୁଝୁଛନ୍ତି। ଅନ୍ୟପକ୍ଷରେ ଚୀନ ତା ଅଧୀନରେ ଥିବା ଆଭ୍ୟନ୍ତରୀଣ ମଙ୍ଗୋଲିଆର ଲୋକମାନଙ୍କୁ ତାଙ୍କ ମାତୃଭାଷା ପରିବର୍ତ୍ତେ ଚୀନର ମାଣ୍ଡାରିନ୍ ଭାଷା ପଢ଼ାଉଛି ଓ ସେମାନଙ୍କର ମୂଳ ସଂସ୍କୃତିରୁ କାଟିବାରେ ଲାଗିଛି। ଚୀନର ଏହି ଷଡ଼ଯନ୍ତ୍ର ସମ୍ପର୍କରେ ବିଦେଶୀ ଗଣମାଧ୍ୟମରେ ବାରମ୍ବାର ରିପୋର୍ଟ ପ୍ରକାଶିତ ହୋଇଆସୁଛି ଓ ମାନବିକ ଅଧିକାର ସଂଗଠନଗୁଡ଼ିକ ଚୀନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆମେ ପୂର୍ବରୁ ଜାଣିଛେ ଆଫଗାନିସ୍ତାନରେ ତାଲିବାନର ଟାର୍ଗେଟରେ ସବୁବେଳେ ରହିଥାନ୍ତି ସେଠିକାର ମହିଳା। ତାଲିବାନ ସେହି ଦେଶକୁ ଅଧିକାର କରିବା ଦିନଠାରୁ ମହିଳାମାନେ ନିଜର ସ୍ୱାଧୀନତା ହରାଇ ଘର ଭିତରେ ରହିବାକୁ ବାଧ୍ୟ ହୋଇଛନ୍ତି। ଏବେ ତାଲିବାନର କଟକଣା ସେଠିକାର ସାମ୍ବାଦିକଙ୍କ ଉପରେ। ତାଲିବାନ ଶାସନ ସମୟରେ ନିଜର ସାମ୍ବାଦିକ ବୃତ୍ତିରୁ ଏବେ ବାଧ୍ୟବାଧ୍ୟକତାରେ ଦୂରାଇ ଗଲେଣି ଅନେକ ସାମ୍ବାଦିକ। ସେମାନଙ୍କ ଉପରେ ବଢ଼ି ଚାଲିଛି ନିର୍ଯାତନା। ଆଫଗାନିସ୍ତାନରେ ଗୁରୁତର ଆର୍ଥିକ ସଙ୍କଟ ମଧ୍ୟରେ ସାମ୍ବାଦିକ 80%ରୁ ଅଧିକ ସାମ୍ବାଦିକ ବଦଳାଇ ସାରିଲେଣି ପେଶା। ଆଫଗାନିସ୍ତାନରେ ତାଲିବାନର କବ୍ଜା ହେବା ପରେ ମହିଳାମାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ୁଥିବା ବେଳେ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଏହାର ଖୁବ୍ ପ୍ରତିକୂଳ ପ୍ରଭାବ ପଡ଼ିଛି। ଆନ୍ତର୍ଜାତିକ ରିପୋର୍ଟ ଅନୁସାରେ ଆଫଗାନିସ୍ତାନରେ ତାଲିବାନର କବ୍ଜା ହେବା ପରେ ଦେଶର ପାଖାପାଖି 80% ସାମ୍ବାଦିକ ସେମାନଙ୍କର ପେଶା ବଦଳାଇ ସାରିଲେଣି। ଆଫଗାନିସ୍ତାନ ସାମ୍ବାଦିକ ଫାଉଣ୍ଡେସନକୁ ଉଦ୍ଧୃତ କରି ଏହି ରିପୋର୍ଟରେ କୁହାଯାଇଛି ଯେ ଦେଶର 79% ସାମ୍ବାଦିକଙ୍କର ଚାକିରି ଚାଲିଯାଇଛି, ତେଣୁ ସେମାନେ ନିଜର ପେଟ ପାଟଣା ଓ ଜୀବନ ଜୀବିକା ଚଳାଇବା ପାଇଁ ଅନ୍ୟ କାମଧନ୍ଦା କରିବା ଆରମ୍ଭ କରିଦେଇଛନ୍ତି। ଏହା ପୂର୍ବରୁ ମିଳିଥିବା ତଥ୍ୟ ଅନୁସାରେ ଆଫଗାନିସ୍ତାନରେ
75% ପର୍ଯ୍ୟନ୍ତ ମିଡିଆ ସଂସ୍ଥା ଆର୍ଥିକ କାରଣରୁ ବନ୍ଦ ହୋଇସାରିଛନ୍ତି। ପୂର୍ବ ଆଫଗାନିସ୍ତାନର ସାମ୍ବାଦିକ ସୁରକ୍ଷା ସମିତିର ପଦାଧିକାରୀ ୟୁସୁଫ ଜରିକ କହିଛନ୍ତି ଯେ ଆଫଗାନିସ୍ତାନରେ ପୂର୍ବବର୍ତ୍ତୀ ସରକାରର ପତନ ହେବା ପରେ ନଙ୍ଗରହାର, ଲଗମନ, ନୁରିସ୍ତାନ ଭଳି ରାଜ୍ୟରେ 6ଟି ରେଡିଓ ଷ୍ଟେସନକୁ ବନ୍ଦ କରି ଦିଆଯାଇଥିଲା। ଏହି ରେଡିଓ ଷ୍ଟେସନଗୁଡ଼ିକୁ ଚଳାଇବା ପାଇଁ ଆର୍ଥିକ ସଙ୍କଟ ଦେଖାଯିବାରୁ ଏଗୁଡ଼ିକର ପରିଚାଳନା ବନ୍ଦ କରି ଦିଆଯାଇଥିଲା। ଏହି ରିପୋର୍ଟ ଅନୁସାରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନରେ 462 ଜଣ ଆଫଗାନ ସାମ୍ବାଦିକମାନେ ଏହି ସର୍ବେକ୍ଷଣରେ ଭାଗ ନେଇଥିଲେ। ଏଥିରୁ 390 ଜଣ ପୁରୁଷ ଓ 72 ଜଣ ମହିଳା ଥିଲେ। ମିଡିଆ ସଂସ୍ଥାଗୁଡ଼ିକ ବନ୍ଦ ହେବା କାରଣରୁ ତାଙ୍କର କାମ ବନ୍ଦ ହୋଇଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ସାମ୍ବାଦିକ ଫାଉଣ୍ଡେସନ ଦ୍ୱାରା ଗତ 1.5 ମାସ ମଧ୍ୟରେ ଆଫଗାନ ସାମ୍ବାଦିକମାନଙ୍କର ଆର୍ଥିକ ସ୍ଥିତିର ଆକଳନ କରାଯାଇଛି। ଏହି ସାମ୍ବାଦିକମାନେ ତାଙ୍କର ସବୁଠାରୁ ଖରାପ ଜୀବନ ଜିଉଥିବା ଏଥିରେ ଉଲ୍ଲେଖ କରାଯାଇଛି। ବନ୍ଦ୍ରା ରାଇଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଖୁସିରେ ବନ୍ଧୁମାନଙ୍କ ସହ ମଦ୍ୟପାନ ପାର୍ଟିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ମାତ୍ର ସେହି ଖୁସି ଏବେ ପାଲଟିବାକୁ ଯାଉଛି ତାଙ୍କ ପାଇଁ ବିପଦର କାରଣ। ହାତରୁ ଖସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀ ପଦବୀ। ଆମେ କହୁଛୁ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ କଥା। ତେବେ ତାଙ୍କର ରାଜନୈତିକ କ୍ୟାରିୟରରେ ପତନ ଏବେ ଆଉ ଜଣଙ୍କ ପାଇଁ ପାଲଟିବାକୁ ଯାଉଛି ସୁଯୋଗର କାରଣ। କ'ଣ ରହିଛି ଏହା ପଛର ରହସ୍ୟ ଏବଂ କାହିଁକି ଜନସନ ହରାଇପାରନ୍ତି ନିଜର ପଦବୀ, ଆଉ କିଏ ସବୁ ଅଛନ୍ତି ତାଙ୍କ ପଦବୀର ଦାବିଦାର, ଆସନ୍ତୁ ଦେଖିବା। ୟୁକେ ପ୍ରଧାନମନ୍ତ୍ରୀଙ୍କ ମହଙ୍ଗା ପଡ଼ିଲା କରୋନା ନିୟମ ଉଲ୍ଲଂଘନ। ଲକ୍ଡାଉନରେ ମଦ୍ୟପାନ କରିଥିବାରୁ ପଦବୀ ହରାଇପାରନ୍ତି ବୋରିସ୍ ଜନସନ। ଜୋର ଧରିଲା ଇସ୍ତଫା ଦାବି, କ୍ଷମା ମାଗିବା ପରେ ବି ଚାପ ବଢ଼ି ଚାଲିଛି। ବ୍ରିଟେନ ଇତିହାସରେ ସୃଷ୍ଟି ହେବାକୁ ଯାଉଛି ବିରଳ ଘଟଣା। ପିଏମ୍ ଦୌଡ଼ରେ ଅଛନ୍ତି ଭାରତ ବଂଶଜ ଋଷି ସୁନାକ। ମହାମାରୀ କରୋନା ଲକ୍ଡାଉନକୁ ବେଖାତିର କରି ଡ୍ରଙ୍କ ପାର୍ଟିରେ ମାତିଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଡ଼ୁଆ ବଢ଼ିଛି। ସେ ଦେଶର ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ଲକ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ ତାଙ୍କ ଇସ୍ତଫା ପାଇଁ ଦାବି ଜୋର ଧରିଛି। କେବଳ ବିରୋଧୀ ନୁହନ୍ତି ବରଂ କନଜରଭେଟିଭ ପାର୍ଟି ମଧ୍ୟ ସମାନ ଦାବି କରିଛି। ଏଥିଯୋଗୁଁ ବୋରିସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ବ୍ରିଟେନର ଅଗ୍ରଣୀ କମ୍ପାନୀ ବେଟ୍ଫେୟାର ଦାବି କରିଛି। ବେଟ୍ଫେୟାର କହିଛି COVID-19ର ପ୍ରଥମ ଲକ୍ଡାଉନ ଅର୍ଥାତ୍ 2020 ମେ ମାସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ 10 ଡାଉନ୍ ଷ୍ଟ୍ରିଟ୍ରେ ଗୋଟିଏ ପାର୍ଟିର ଆୟୋଜନ କରାଯାଇଥିଲା। ସବୁ ନିୟମକୁ ଭାଙ୍ଗି 57 ବର୍ଷୀୟ ଜନସନ୍ ଏଥିରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଏବେ ଖୁଲାସା ହେବା ପରେ ଜନସନଙ୍କ ଉପରେ ଚାପ ବଢ଼ିଛି। ସେ ନିଜର ଭୁଲ ସ୍ୱୀକାର କରିବା ସହ କ୍ଷମା ମଧ୍ୟ ମାଗିଛନ୍ତି। ତେବେ ଯଦି ବୋରିସ୍ ଜନସନ ଇସ୍ତଫା ଦିଅନ୍ତି, ଏହାପରେ ଭାରତୀୟ ବଂଶଜ ଋଷି ସୁନାକ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରିଷି ବର୍ତ୍ତମାନ ଚାନ୍ସେଲର ଭାବରେ କାର୍ଯ୍ୟ କରୁଛନ୍ତି। ସୂଚନା ଅନୁସାରେ ଏହି ପାର୍ଟିରେ ଯୋଗ ଦେବାକୁ 100 ଜଣଙ୍କୁ ଇମେଲ ପଠାଯାଇଥିଲା। ସେମାନଙ୍କ ମଧ୍ୟରେ ଜନସନ ଓ ତାଙ୍କ ପତ୍ନୀ ଥିଲେ। ଜନସନଙ୍କ ମୁଖ୍ୟ ବ୍ୟକ୍ତିଗତ ସଚିବ ରେନଲ୍ଡ ସିଂ ଏହିପରି ମେଲ୍ ପଠାଇଥିଲେ। ଦେଶବାସୀଙ୍କୁ ପାର୍ଟି ଆୟୋଜନ କରିବାକୁ ସରକାର ବାରଣ କରିଥିବା ବେଳେ କେମିତି ଜନସନ ନିଜେ ନିୟମକୁ ଭାଙ୍ଗିଥିଲେ ତାହା ସମସ୍ତଙ୍କୁ ବିଚଳିତ କରିଛି। ଏହାକୁ ନେଇ ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଜନସନ ଇସ୍ତଫା ଦିଅନ୍ତି, ତାହେଲେ ଋଷି ପ୍ରଧାନମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାଙ୍କ ବ୍ୟତୀତ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରୁସ୍ ଓ କ୍ୟାବିନେଟ୍ ମନ୍ତ୍ରୀ ମାଇକେଲ୍ ଗୋବ୍ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ଦୌଡ଼ରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଖବର ଯାତ୍ରା ଏମିତି ଚାଲିବ, ମାତ୍ର ଆଜି ପାଇଁ ଏହି ଏପିସୋଡ୍କୁ ଏଇଠି ରଖିବାର ସମୟ ହୋଇଯାଇଛି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଏହି ସମୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଷ୍ଟେ ସେଫ୍, ଷ୍ଟେ ହାପି।